ଆପଣ ସପ୍ତମୀରେ ଯଦି ତାଳ ଖାଇବେ ତାହେଲେ ଆପଣ ରୋଗାକ୍ରାନ୍ତ ହେବେ, ଶରୀର କ୍ଷୟ ହେବ। ଅଷ୍ଟମୀରେ ନଡ଼ିଆ ଖାଇବେ ଯଦି ତାହେଲେ ମହାମୂର୍ଖ ହେବେ, ମୂର୍ଖାମି ବଢ଼ିବ। ନଡ଼ିଆ ଅଷ୍ଟମୀରେ କାମ ଦେବନି। ନବମୀରେ ଲାଉ ଖାଇଲେ ମହାପାପ, ଲାଉ ନବମୀରେ ଖାଇବେ ନାହିଁ। ଦଶମୀରେ କଳମ ଶାଗ ଖାଇବେନି, ଯଦି କଳମ ଶାଗ ଖାଇବେ ପାତକ ମହାପାପ ହବ। ଏକାଦଶୀରେ ଶିମ୍ବ ଖାଇବେ ନାହିଁ, ପାପ। ଦ୍ୱାଦଶୀରେ ପୋଇ ଖାଇବେ ନାହିଁ। ତ୍ରୟୋଦଶୀରେ ବାଇଗଣ ଖାଇବେ ନାହିଁ। ମାନସିକ ସ୍ଥିତି ଠିକ ରହିବନି, ପିଲାମାନଙ୍କର ଭିନ୍ନ ଭିନ୍ନ ରୋଗ ବାହାରିବ। ତ୍ରୟୋଦଶୀରେ କେତେବେଳେ ବାଇଗଣ ଖାଇବେନି ଆପଣ। ଚତୁର୍ଦ୍ଦଶୀରେ ବିରି ଖାଇଲେ ରୋଗ ବଢ଼ିବ, ଭିନ୍ନ ଭିନ୍ନ ରୋଗ ବଢ଼ିବ। ଚତୁର୍ଦ୍ଦଶୀ ତିଥି ଅମାବାସ୍ୟା ବା ପୂର୍ଣ୍ଣମୀର ପୂର୍ବ ଦିନ ଆପଣ ବିରି ଖାଇବେ ନାହିଁ। ଅମାବାସ୍ୟାରେ କିମ୍ବା ପୂର୍ଣ୍ଣମୀରେ ଆପଣ ଆଇଁଷ ଖାଇବେ ନାହିଁ, ମହାପାପ ମହାପାତକ ବୋଲି ଗ୍ରନ୍ଥରେ ବର୍ଣ୍ଣନା ହେଇଛି। ଦର୍ଶକ ବନ୍ଧୁ, ଏହି ଅନୁସାରେ ଚଳିଲେ ଶରୀର କିଛି ପରିମାଣରେ ସୁସ୍ଥତା ପ୍ରାପ୍ତ ହେବ, ଏହା ଧ୍ରୁବ ସତ୍ୟ। ଜୟ ଶ୍ରୀରାମ।